କାଳ ବିଳମ୍ବ ନକରି ସକାଳୁ ସକାଳୁ ଆସିଲି ହେରି ବ୍ରେକଫାଷ୍ଟ ବନେଇବା ପାଇଁ। ପିଲାମାନଙ୍କ ପାଇଁ ଟିଫିନ୍ ବନେଇବି। ଟିଫିନ୍ ବନେଇବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ତ ଭିଡ଼ିଓ ବନେଇବାରେ ମୁଁ କେଉଁଠି ଢିଲା କରୁନି, ଆପଣମାନେ ଲାଇକ୍ କରିବାରେ ଢିଲା କରୁଛନ୍ତି। କାହିଁକିନା ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ଟା କଲେ ଆପଣମାନଙ୍କର କିଛି ଅସୁବିଧା ହେବନି। କାହିଁକି ଆପଣମାନେ କେଜାଣି ଲାଇକ୍ କରୁନାହାନ୍ତି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟରେ ରହିଗଲା ପିଲାମାନଙ୍କର ଟିଫିନ୍ ପାଇଁ ରହିଲା ସାଣ୍ଡୱିଚରେ ରହିଲା ଆଳୁ ଆଉ ପନିରର ଦେଇକିରି ତା'ର ବନେଇଦେଲି। ଆଦି ତା'ର ନେଇକିରି ଯିବ ସ୍କୁଲ, ଆଉ ଜିନୁ ତା'ର ଖାଇବ। ଆଉ ମୋ ପାଇଁ ମଧ୍ୟ ମୋ ସାଙ୍ଗମାନେ ମୋର ବି ଟିକେ ମନ ହେଲା ଖାଇବା ପାଇଁ, ମୁଁ ସେଥିପାଇଁ ମୋ ପାଇଁ ବି ମଧ୍ୟ ଟିକେ ବନେଇଦେଲି। ତ ତାକୁ ନେଇକିରି ସ୍କୁଲରେ ମୁଁ ଛାଡ଼ିକିରି ଆସିବି। ବର୍ଷା ତ ପକାଉଛି, ଆଉ ଯାହା ଯେମିତି ରେନିକୋଟ୍ ପିନ୍ଧିକି ଯିବା ଆସିବା କରିବାକୁ ପଡ଼ୁଛି। ଏ ବର୍ଷା ଦିନେ କ'ଣ ପାଇଁ କେଜାଣି ସ୍କୁଲ ଖୋଲିଲା, ଏମିତି ବି ଲାଗୁଛି ବେଳେବେଳେ। ତ ଏଇଠି ମୁଁ ତ ମୋର ସରିଗଲା, ତା'ର ଟିଫିନ୍ ବନେଇବା ଏବେ ହେଇଯିବ। ତାକୁ ଟିଫିନ୍ ବନେଇକି ଦେଇଦେବି, ସିଏ ତା'ର ଛତୁଆ ଫତୁଆ ଖାଇ ରେଡ଼ି ହେଇକିରି ବସିଯାଇଛି ଯିବ ବୋଲିକା। ତେଣୁ ମୋତେ ଟେନସନ୍, ତା'ର କିଛି ଟେନସନ୍ ନାହିଁ। ମୋତେ ଟେନସନ୍ ନେବା ଯିବି ଛାଡ଼ିବାକୁ ତାକୁ ଏ ବର୍ଷା ପାଗରେ। ରେନିକୋଟ୍ ପିନ୍ଧିଲେ ବି ସୁଦ୍ଧା ସେ ଓଦା, କିଛି ଲାଭ ନାହିଁ। ତ ମୋର ଆରମ୍ଭ ହେଇଗଲା। ତାକୁ ଏବେ ଦେଇଦେବି। ତା'ର ଜିନୁ ତା'ର ଉଠି ଗାଧୁଆ ପାଧୁଆ କରିକିରି, ମୁଁ ଏବେ ଗୋଟେ କ'ଣ କରିଦେଇଛି, ଚଉରାରେ ପାଣି ଦେଇ କଳସ ପୂଜା କରିଦେଲେ ସିଏ ତା'ର ଠାକୁର ପୂଜା କରିଦେଉଛି। ତା ଡ୍ୟୁଟି ହେଉଛି ଏତିକି। କାହିଁକିନା ମୁଁ ଏତିକି କରିକିରି ଆଦିକି ଛାଡ଼ିକି ଆସିବା ଭିତରେ ସିଏ ତା'ର ଠାକୁର ପୂଜା କରୁଥିବ, ମୁଁ ମୋର ଯିବି ଖାଇବା ବନେଇଦେବି। ତା ପାଇଁ ତ ବନେଇ ନଥିଲି, ତା ପାଇଁ ବନେଇଦେଲି, ମୁଁ ମୋର ବନେଇଦେଲି। ତା'ର ମୋର ଖାଇଲୁ। ତାକୁ ଏବେ ଛାଡ଼ିକିରି ମୁଁ ଆସିଲେ ତାପରେ ଯାଇକିରି ଯାହା ହେବ କାମ। ତ ଆସିଲା ବେଳକୁ ଇଏ ଗୋଟେ ମୁଣ୍ଡ ଉପରେ ଗୋଟେ ହଜବେଣ୍ଡ ଛୁଟି ଗଲା ପରେ ମୁଣ୍ଡ ଉପରେ ଗୋଟେ ବଡ଼ ଦାୟିତ୍ୱ। ଘରୁ ସରିଲା ତା ସରିଲା, ରାସନ ଜିନିଷ ହେଉ ଯେଉଁ ଜିନିଷ ହେଉ ମୁଣ୍ଡ ଉପରେ ଗୋଟେ ବଡ଼ ଦାୟିତ୍ୱ। ବର୍ଷା ନ ହେବା ପୂର୍ବରୁ ଯାଇକିରି ଛକିକିରି ଆଣିବାର ଅଛି। ମୁଁ ଠିକ୍ ଯାଇକିରି ଆଣିକିରି ଆସିଲା ବେଳକୁ ବର୍ଷା ଟିକେ ଟିକେ ପକେଇଲା। ଯାହା ଗୋଟେ ଆଇଟମ୍ ସରିଯାଇଥିଲା, ମୁଁ ଯାଇକିରି ଗୋଟେ ନେଇ ଆସିଲି। ଆଉ ମୋର ତ ମେନ୍ ଜିନିଷ ହେଉଛି ମୁଗ ଆଉ ବୁଟ ଟିକେ ଆସିବାର ନିହାତି ଦରକାର। ସିଏ ବି ସରିଯାଇଥିଲା, ନାଇଁ ଯାଇ ନେଇ ଆସିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୋ ସାଙ୍ଗମାନେ ବହୁତ ଭଲ ଥିବେ, ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରିଲି, ସକାଳୁ ତ ଆରମ୍ଭ କରିସାରିଲିଣି। ଆପଣମାନଙ୍କ ସାଙ୍ଗରେ ଏବେ ମୁଁ କଥା ହେଉଛି। ତ ଜିନୁକୁ ଛାଡ଼ିକିରି ଆସିଲି, ଆଦିକି ଛାଡ଼ିକିରି ଆସିଲି। ଆଜି ଛୁଆମାନଙ୍କ ପାଇଁ ପନିର କାଲି ଆଣିଥିଲି, ପନିର ଟିକେ କରିଥିଲି, ଆଉ ଟିକେ କିଛି ରଖିଥିଲି। ଆଉ ପନିରଟା ପିଲାମାନଙ୍କର ନା ବହୁତ ଫେଭରେଟ୍ ପିଲାମାନଙ୍କର। ତେଣୁ ପନିର ଟିକେ ଆଜି ତା ପାଇଁ କଲି। ଆଳୁ ଟିକେ ସିଝେଇଲି, ଆଉ ପନିର ପିଆଜ ଏମିତି ସବୁ ଧନିଆ ପତ୍ର ଦେଇକିରି ତାଙ୍କ ପାଇଁ ସାଣ୍ଡୱିଚ୍ କରିଦେଲି। ସିଏ ଖାଇଲି, ଟିଫିନ୍ ନେଇକିରି ଗଲା। ଆଉ ଜିନୁ ଖାଇଲା, ମୁଁ ମଧ୍ୟ ସେଥିରୁ ଗୋଟେ ଖାଇଲି। ତ ଚାଲନ୍ତି ଆଜିର ଦିନଟି କେମିତି ଆରମ୍ଭ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ହେଲା ଶୁକ୍ରବାର, ଆଉ ଟାଇମ୍ ହେଇଗଲାଣି ଆସି 10:30 11ଟା ପାଖାପାଖି। ତେଣୁ ମୁଁ ଡାଲିଟା ସିଟି ମାରିଦେଇଛି। ଅଣ୍ଡାଟା ଆଣିଥିଲି ଆଜି ନନଭେଜ୍ରେ ମୋର ହେଉଛି ଅଣ୍ଡା। ତ ମୁଁ ଅଣ୍ଡାଟା ଆଣିଥିଲି, ଅଣ୍ଡାଟା ବଏଲ୍ କରିଦେଇଛି, ଥୋଇ ଦେଇଛି। ଆଉ ମସଲାଟା ବାଟିନି, ମସଲା ବାଟିବି। କାହିଁକିନା ମୁଁ ଟିକେ ଜଲ୍ଦିରେ ଗଲି, କିଛି ମୋର ଗ୍ରୋସରୀ ଆଇଟମ୍ ସରିଯାଇଥିଲା ଘରୁ। ମୁଁ କିଛି ଆଣିକି ଆସିଲି, ଯେଉଁଟା ଦରକାର ସେଗୁଡ଼ା କିଛି ଆଣିଲି। ଆଉ ତାକୁ ଏବେ ସବୁ ରେଡ଼ି କରି ତାକୁ ସବୁ ଡବାରେ ଭରାଭରି କରିଦେବି। ଅଳ୍ପ କିଛି ଆଣିଛି ଆଇଟମ୍, 3-4 ପ୍ରକାର। ତ କାହିଁକିନା ବର୍ଷା ବି ହେଉଛି, ଠିକ୍ ଟାଇମ୍କି ବର୍ଷା ହେଉଛି। ଆଦିକି ଆଣିକିରି ଆସୁଛି ନା ନାହିଁ, ବର୍ଷା ହେଉଛି, ଆଉ ଉପରବେଳା ଯାଇ ହେଉନି। ତ ବର୍ଷାରେ କ'ଣ ଯିବି, ଭଲ ଲାଗୁନି। ତ ସେଇଥିପାଇଁ ମୁଁ ନାଇଁ, ମୁଁ ନେଇ ଆସେ, ରୋଷେଇ କରୁ, ଯେତେ ଲେଟ୍ ହେଲେ ଚଳିବ। ମୁଁ ଜଷ୍ଟ ଦୋକାନରୁ କିଣିକିରି ବାହାରୁଛି, ବର୍ଷା ଟିକେ ପକେଇଲା, ହେଇନି କିନ୍ତୁ ଛାଡ଼ିଗଲା। ତ ଆସି ମୁଁ ପହଞ୍ଚିଗଲି। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଭଲ ଭାବରେ ଆପଣ ଦେଖନ୍ତୁ। ଲାଇକ୍ କରୁନାହାନ୍ତି, ଭିଡ଼ିଓଟିକୁ ଦେଖି ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଆଜିର ଦିନଟି କେମିତି କରିଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ତ ଅଣ୍ଡା ହେବ, ଡାଲି, ଆଉ ଆଜି ସନ୍ତୁଳାଟା ସବୁ ପରିବା ପକାଇ ମିକ୍ସ କରି ସନ୍ତୁଳାଟା କରିଛି। କାହିଁକିନା ମୁଁ ଏକାଥରେ କରି ରଖିଦେବି, ରାତି ପାଇଁକା ଜିନିଷ ଟିକେ ହେଇଯିବ। ଆଉ ରାତିରେ କ'ଣ ଜଣେ ସେ ଖାଇବ। ଆଜି ତ ତା ପାଇଁ ଅଣ୍ଡା ହେଇଯାଇଛି, ସିଏ ଆସିଲେ ଅଣ୍ଡା ଖାଇଲେ ଆଉ ରାତିରେ କହିବ ମୁଁ ଖାଇବିନି। ତେଣୁ ସେଥିପାଇଁ ମୁଁ କହିଲି ସନ୍ତୁଳା ଟିକେ କରିଦେଲି, କେବଳ ରୁଟି ଦିପଟ ହେବ, ସେ ଖାଇବ, ଆଦି ଖାଇବ ଭାତ। ତ ଚାଲନ୍ତୁ, ରୋଷେଇ କରିବା ଭିତରେ ବର୍ଷା ଟିକେ ଛାଡ଼ିଯିବା ଭିତରେ ମାଙ୍କଡ଼ମାନଙ୍କର ଅବସ୍ଥା ଦେଖନ୍ତୁ। ଗୋଟିଏ ମାଙ୍କଡ଼ ସିନା ଆସିଥିଲା, କିନ୍ତୁ ଗଛରେ ମୋର 4-5ଟି କଢ଼ ହେଇଥିଲା। ସଜନା ଶାଗ ଭଳିଆ ଦୁହିଁକିରି ତାକୁ ପାଟିରେ ସବୁ ପକାଇଦେଲା। ମୁଁ ଭାବିଥିଲି କାଲି ଶନିବାର ବାହୁଡ଼ା ଟିକେ ନେବି। ମୋ ପୁଅ ଥାଇକିରି କହୁଛି, ମାମା ଲୋ ତୁ କ'ଣ ଠାକୁରଙ୍କ ମୁଣ୍ଡରେ ଦେବୁ, ସିଏ ତା ପେଟକୁ ନେଇଗଲାଣି। ମୁଁ କହିଲି ହଉ ଯାହା ହେବ। ଆଉ ଗୋଟେ କଥା, ଭଗବାନଙ୍କର ଯଦି ବରାଦ ଥିବ ସେ ଫୁଲ ମୁଣ୍ଡ ଉପରେ ଲାଗିବ, ନହେଲେ ନଥିଲେ ନାହିଁ। ତେଣୁ ଖାଇଲା ତ ଖାଇଲା, କ'ଣ କରିବା। ମୁଁ ଗଲି ଯେମିତି ମୋତେ ଗୋଡ଼େଇ ହେଲା।
ମୁଁ ସେଇଠୁ ଆସିଲି ଡାଲମା ମୋର ସବୁ ଡାଲି ଫାଲି ସବୁ ହେଇଯାଇଥିଲା ତାକୁ ସବୁ ଟିକେ ସିଟି ମାରି ଦେଇଥିଲି ତାକୁ ସବୁ ଛୁଙ୍କ ଛାଙ୍କି ମାରିବି ତାପରେ ଯାଇ ଯାହା କରିବି। ଆଉ ଆଜି ଭାବିଲି ଅଣ୍ଡା ଟିକେ କରିବି କାହିଁକି ନା ଅଣ୍ଡା କେତେ ଦିନ ହେଲା ଖାଇନି ମୋତେ କହିକି ଯାଇନ୍ତି ଛୁଆମାନେ ଅଣ୍ଡା ଟିକେ ମାମା କରିଥାଉ। ମୁଁ ଆଜି ଛେଚା ମସଲା ଦେଇକିରି ଅଣ୍ଡା ଟିକେ କରିଦେବି ଆଉ ଅଣ୍ଡା ତରକାରୀ ଭାତ ଡାଲି ଆଉ ଆଜି ଟିକେ ସନ୍ତୁଳା କରିବି କାହିଁକି ନା ସନ୍ତୁଳାଟା ମୋର ଭାରି ପସନ୍ଦ ମୋତେ ଭଲ ଲାଗେ। ଆଉ ଗୋଟେ ଆଇଟମ୍ କରିଦେଲା ମାନେ ସନ୍ତୁଳାଟା ରାତି ପାଇଁ ରଖିଥିବି ଗଲା ସେ ତାର ଖାଇବ ଆଉ ମୁଁ ମୋର ଯାହା ହେଲେ ବି ଚଳିବ। ଆମେ ତ ଗୃହିଣୀ ତାପରେ ଜେଣ୍ଟସ ଲୋକ ରହିଲେ ଟିକେ ଦାୟିତ୍ୱ ରହିଯାଏ କାହିଁକି ନା ଦିନ ଜିନିଷ ରହିଲେ ଖାଇବେନି ତାଙ୍କ ପାଇଁ ଟିକେ ବନେଇବାକୁ ପଡ଼ିବ କିନ୍ତୁ ଛୁଆମାନେ ଆମେ ସବୁ ରହିଲେ ସେଇଥିରେ ଆମେ ମ୍ୟାନେଜ୍ କରିଦେବା ନା କ'ଣ। ଆମ ଗୃହିଣୀମାନଙ୍କର ଏଇଟା ହେଉଛି ବହୁତ ଭଲ ଗୁଣ। ତେଣୁ ମୋର ଦେଖୁନାହାନ୍ତି ପୁରା ତରକାରୀ ଅଣ୍ଡା ତରକାରୀ ଡନ ହେଇଗଲାଣି କେତେ ଲାଲ ଦେଖାଯାଉଛି ବଢ଼ିଆ ଦେଖାଯାଉଛି ମଟନ୍ ଭଳିଆ। ଏବେ ମା' ପୁଅ ବସିଯିବୁ ଖାଇବା ପାଇଁ ସନ୍ତୁଳା ନେଇଛି ଭାତ ନେଇଛି ଆଉ ଆମ୍ବ କାକୁଡ଼ି ବାସ୍ ଏତକ ସବୁ ଖାଇବା ହେବ କାହିଁକି ନା ୟାକୁ ଖାଇସାରିଲେ ଟିକେ ଏପଟ ସେପଟ ହିଁ ଭିଡ଼ିଓ ଟିକେ ରଖୁଛି ସାଙ୍ଗମାନେ ଜୟ ଜଗନ୍ନାଥ।